ପିଲାମାନଙ୍କୁ ପନିପରିବା ଖୁଆଇବା ଗୋଟେ ସଂଘର୍ଷ ଠାରୁ କମ୍ ନୁହେଁ। ଆଳୁ ଛଡ଼ା ସବୁ ପରିବାକୁ ଛି କରିଦେବେ। ପରିବା ଘାଣ୍ଟ ତିଆରି ହେଲେ ଜାଣିବେ ବିରୋଧ ଆରମ୍ଭ ହୋଇଗଲା। ଘାଣ୍ଟ ଆମ ଘରେ ପୂଜା ଓଷା ଆଉ ଶ୍ରାଦ୍ଧ ଦିବସରେ ନିଶ୍ଚୟ ତିଆରି ହୁଏ। ଏଥିରେ ନାନା ପ୍ରକାରର ଦେଶୀ ପରିବା ପଡ଼ି ତିଆରି ହୁଏ। ଘାଣ୍ଟଟେ ଥିଲେ ଭଜା ଆଉ ଛଣାକୁ କେହି ଅନେବେ ନାହିଁ। ଖାଲି ଆମ ପିଲାମାନେ ଘାଣ୍ଟକୁ ଦେଖି ନା ନା କୁହନ୍ତି। ଏମିତି ଅମାନିଆ ପିଲାଙ୍କୁ ତ ବୋଉ ହିଁ ବୁଝାଇ ପାରିବେ। ତାଙ୍କ କଥା କହିବା ଶୈଳୀ ଏତେ ସୁନ୍ଦର ଯେ ପିଲାମାନେ ମୁଗ୍ଧ ହୋଇ ଶୁଣନ୍ତି। ବୋଉ କହିଲେ ପରିବାପତ୍ର ନ ଖାଇଲେ ପାଠ ଆଉ ଖେଳରେ ଫାଷ୍ଟ ଆସିବ କେମିତି। ପିଲା କହିଲେ କିନ୍ତୁ ଏତେ ସବୁ ପରିବା ଏକା ସାଙ୍ଗରେ କାହିଁକି ମିଶାଇ ଦିଅ। ବୋଉ କହିଲେ ଆରେ ଆମ ଘର କଥା ଦେଖୁନୁ, ଏତେ ଗୁଡ଼େ ସଦସ୍ୟ ମିଳିମିଶି ରହିବାର ଗୋଟେ ଅଲଗା ମଜା ଅଛି ନା ନାହିଁ। ସେଇ ଖୁସି କ'ଣ ଅଲଗା ଅଲଗା ରହିଲେ କେବେ ପାଇବ। ପିଲା ସବୁ ମୁଣ୍ଡ ହଲେଇ କହିଲେ ନା ନା ସବୁ ମିଶିକି ରହିଲେ ହିଁ ମଜା। ବୋଉ ହସିକି କହିଲେ ଠିକ୍, ଆଉ ଜାଣିଥାଅ ପରିବା ଖାଇଲେ ବୁଦ୍ଧି ଓ ବଳ ମଧ୍ୟ ବଢ଼େ। କ'ଣ ଜଲ୍ଦି ଜଲ୍ଦି ବଡ଼ ହୋଇକି କଲେଜ ଯିବାର ଇଚ୍ଛା ଅଛି ନା ନାହିଁ, ଚାକିରି କରିବ ନା ନାହିଁ। ଚାଲ ସବୁ ସିନା ପିଲା ଭଳିଆ ଘାଣ୍ଟ ଖାଇଦିଅ, ନହେଲେ ସବୁ ଆଳୁ ଭଳିଆ ହୋଇକି ରହିଯିବ। ଅଳ୍ପ ଅଳ୍ପ କରି ହେଉ ପଛେ ପିଲାମାନେ ସେବେଠାରୁ ସବୁ ପ୍ରକାର ପରିବା ଖାଇବା ଆରମ୍ଭ କଲେ। ସବୁ ତ ଏବେ ବାହାରେ ବାହାରେ ରହୁଛନ୍ତି, ଘର ତିଆରି ଘାଣ୍ଟକୁ ବହୁତ ମନେ ପକାନ୍ତି। ଛୁଟିରେ ଘରକୁ ଆସିବାକୁ ଥିଲେ ପୂର୍ବ ଦିନରୁ ଫୋନ୍ କରିକି କହିବେ ଘାଣ୍ଟ ରେଡ଼ି ରଖିଥିବ, ଆମେ ଆସୁଛୁ ହେଲା।